ହେଉଛି ପିଲାମାନଙ୍କର ଆଜିଲା ଯାହାକି ବସିଗଲି। ହାଏ ନମସ୍ତେ, ଭଲରେ ଥିବେ ସମସ୍ତେ। ଆଉ ଗୋଟେ ମୋର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ ବି ଖରା ଅଛି, ବହୁତ ଜୋରରେ ହେଉଛି। ଆପଣମାନଙ୍କ ଏରିଆରେ କେଉଁ ଭଳିଆ ଖରା ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଯେଉଁ ଭିଡ଼ିଓ କରିବା ପାଇଁ ଯାଉଛି, ଆଜି ଗାଁ ପରିବେଶକୁ ନେଇ କରିବା ପାଇଁ ଯାଉଛି। ଚାଲନ୍ତୁ ଆଜି ଯିବା ଗାଁର ପରିବେଶ ଦେଖିବା। ଆଉ ଭିଡ଼ିଓଟି ମୋ ଗାଁର ଯେଉଁ ଖେଳ ପଡ଼ିଆକୁ ଆରମ୍ଭ କରିଛି। ତେଣୁକରି ଯେଉଁଠାରେ ଆମେ ଛୋଟବେଳେ ଆମେ ଏଠି ଖେଳୁଥିଲୁ, ତଥାପି ବୟସ ତ ଅଧିକ ହେଲାନି, ସେମିତିରେ ଯେତେବେଳେ ଟାଇମ୍ ମିଳେ ଆମେ ଆସୁ ପଡ଼ିଆ ଦେହକୁ ଖେଳିବା ପାଇଁ। ସାଙ୍ଗସାଥି ବି ସେମିତି ଯାହା କାହାକୁ ବି ଟାଇମ୍ ହୁଏନି, ସମସ୍ତେ ତ ନିଜ ନିଜ କର୍ମରେ ବ୍ୟସ୍ତ। ଆଉ ସେମିତି ଛୋଟ ପିଲା ଖେଳୁଛନ୍ତି। ଆଉ ଇଏ ହେଉଛି ମୋର ସେଇ ଗାଁର ପଡ଼ିଆ। ଦେଖନ୍ତୁ ପିଲାମାନେ 4ଟା ବାଜିଲେ ସ୍କୁଲରୁ ଆସି ଏଠାରେ ଖେଳୁଛନ୍ତି। ଆମେ ବି ଯେତେବେଳେ ସ୍କୁଲରୁ ଆସୁ ଏଠି ଖେଳୁ। ଏ ଆମର ପଡ଼ିଆ, ଗାଁ ପଡ଼ିଆ ପାଖରେ ଗୋଟେ ବର ଗଛ ଅଛି। ଦେଖନ୍ତୁ ଏଇ ବର ଗଛଟି ଦେଖିନିଅନ୍ତୁ। ଆପଣଙ୍କ ଗାଁରେ ବି ଏଇଭଳି ଗଛ ଥବ, ଶାନ୍ତିର ବି ଜାଗା ଥବ। ତେଣୁକରି ଆମ ଗାଁରେ ତ ଏଇ ଖେଳ ପଡ଼ିଆ ପାଖରେ ଏଇ ବରଗଛଟି। ଆଉ ଗୋଟେ ବରଗଛ ଆମର ସେଇ କେନାଲ ବନ୍ଧ କରରେ, ଯେଉଁଠି ଶାନ୍ତିର ଜାଗାଟି କ'ଣ ନା, ମାନେ ଏଠାରେ ଆପଣ ଯେତେ ମନ ଦୁଃଖରେ ଆସନ୍ତୁ, ଏଠି ତ ଗାଁରେ ମାନେ ସେମିତି ଗାଁ ଘର ଗୁଡ଼ିକ ଗାଁରେ। ତେଣୁକରି ଏଠାରେ କିଛି ଘର ଫର ନାହିଁ, ଏଠି ବି କେହି ଆସିବାର ବି ନାହିଁ। ଯାହା ଖେଳିବା ପାଇଁ ପିଲା 4ଟା ବେଳେ ଆସନ୍ତି। ତେଣୁକରି ଏଠାରେ ଯେତେବେଳେ ମନ ଦୁଃଖ ଥାଏ, ତେଣୁକରି ଏଠିକି ଆସିଲେ ଗୋଟେ ଶାନ୍ତି ମିଳେ। ଆଉ ପ୍ରତି ସଂକ୍ରାନ୍ତିରେ ଆଗେ ମାନେ ଏଠାରେ ଭୋଜି ହୁଏ। ଗୋଟେ ଗୀତ ସାଙ୍ଗମାନେ ଶୁଣିଥିବେ ଗାଁର ପରିବେଶକୁ ନେଇ, ଆମେ ବି ଛୋଟବେଳେ ଶୁଣୁ, ଭଲ ଲାଗେ। ଆଉ ଯେତେବେଳେ ଦୂର ଦୂରାନ୍ତରେ ଯେଉଁମାନେ ଥିବେ, ମୁଁ ବି ସେମିତି ରହୁଥିଲି ବାହାରେ, ସେ ଗୀତ ଶୁଣିଲେ ଆଖିରୁ ଲୁହ ପଳେଇ ଆସେ। ସେ ଗୀତଟି ହେଉଛି କ'ଣନି, ଛୋଟ ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତାରେ ପଛେ, ଭୂଗୋଳ ପୋଥି ପତାରେ ପଛେ, ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଛୋଟ ଗାଁରେ ଆଉ ଗୋଟେ ଜିନିଷ କ'ଣ ନା, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ଦେଖିଥିବେ ବିଲ ବାଡ଼ିରେ ଗାଈ ଗୋରୁ ଚରନ୍ତି, ସେତେବେଳେ ସେ ଜିନିଷଟି ଦେଖିବା ପାଇଁ ବହୁତ ଖୁସି ଲାଗେ। କ'ଣ ଭାଇ, କ'ଣ ମାନେ କିଛି ହେଇଯାଇଛି କି ଆଜି? ଟିକେ ଦେଖେଇଲେ ଟିକେ ଆପଣଙ୍କ ମୁହଁ ଟିକେ ଦେଖାନ୍ତୁ। ଦେଖନ୍ତୁ ଭାଇ ଆମର ଟିକେ ନିଶ୍ୱାସ ନେଉଛନ୍ତି ବିଲ ବାଡ଼ିରୁ କାମ କରି ଆସି। ଆଉ ପବଜି ବି ଖେଳ ଚାଲିଛି, ଫ୍ରି ଫାୟାର ଖେଳ ବି ଚାଲିଛି। ହେଉଛି ଆମର କେନାଲ ବନ୍ଧ କରରେ ଯେଉଁ ବରଗଛ କହୁଥିଲି, ସେ ବରଗଛଟି। ଆଉ ଇଏ ଆମର ଏ ମନ୍ଦିର ନାଁ ହେଉଛି କୃପାନା ମଠ, ମଠଟି ହେଉଛି ଆମର ଗାଁ ମନ୍ଦିର। ଦେଖନ୍ତୁ ଆମର ଶେଷ ମୁଣ୍ଡରେ ମନ୍ଦିରଟି ଅଛି, ମାଆଙ୍କର ମନ୍ଦିର। ଆମ ଗାଁକୁ ରାସ୍ତା ଦେଖନ୍ତୁ। ବିଲ ଦେଖନ୍ତୁ, କାକୁଡ଼ି ବୋଧେ ଲାଗିଛି, କାକୁଡ଼ି, ଝୁଡ଼ଙ୍ଗ। ଜାଣିଲ ବଡ଼ବାପା, ଖରା ହେଲାନି, ପଳେଇ ଆସ। ଫସିଗଲି ବିଲକୁ ଯାଇ ଭିଡ଼ିଓ କରି। ବାପା ଅଛନ୍ତି ବୋଲି ବିଲରେ ମୁଁ ଜାଣିନଥିଲି। ଆପଣମାନଙ୍କୁ ଦେଖାଉଛି, କବାଡ଼ି ଖେଳୁଛନ୍ତି ପିଲାମାନେ ଆଜି। ଆଜିର ବ୍ଲଗ୍ ସେଇଆ ଥିଲା, ଯାହାକି ଗାଁର ପରିବେଶ ଆଉ ଗାଁର ବିଲବାଡ଼ି ଯାହା ଆପଣମାନଙ୍କୁ ଦେଖେଇଲି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଲ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।